ଭୋଟ ଦେଉଛି ପଦ୍ମପୁର। ଆଜି ସକାଳୁ ଭୋଟର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଉତ୍ସବ ରହିଛି, ପଦ୍ମପୁର ବିଧାନସଭା ମଣ୍ଡଳୀର ଲୋକମାନେ ସମସ୍ତେ ଭୋଟ ଦେଉଛନ୍ତି। ସେହି ପରିପ୍ରେକ୍ଷୀରେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ, ସେ ତାଙ୍କ ଘର ପାଖରେ ଥିବା ନରସିଂହନାଥ ମନ୍ଦିରକୁ ଆସିକରି ବାବାଙ୍କ ପାଖରୁ ଆଶୀର୍ବାଦ ନେଇଛନ୍ତି। ତାଙ୍କୁ ସିଧାସଳଖ ପଚାରି ବୁଝିବା, ଆଜ୍ଞା ବର୍ତ୍ତମାନ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, ପ୍ରଥମେ ଆପଣ ଆସିକି ବାବାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି, କେମିତି କ'ଣ କରିଥିଲେ ଆଉ କାର୍ଯ୍ୟକ୍ରମ କ'ଣ ରହିଛି ଆଜିର? ଦେଖନ୍ତୁ, ଆଜି ତ ନିର୍ବାଚନ ଭୋଟ ଦିନ। ମୁଁ ପ୍ରଥମେ ଘରେ ମୋର ମାଆଙ୍କର ଆଶୀର୍ବାଦ ନେଲି, ମୋର ସ୍ୱର୍ଗତ ବାପା ରାଧେଶ୍ୟାମ ପୁରୋହିତ ତାଙ୍କର ଆଶୀର୍ବାଦ ନେଲି, ଏବଂ ତାପରେ ଆମେ ପ୍ରତିମା ସହ ମୋର ଧର୍ମପତ୍ନୀଙ୍କ ସହ ଆମେ ଦୁଇ ଜଣ ମୋର ଶ୍ରଦ୍ଧା ସ୍ନେହ ଭରସା ବିଶ୍ୱାସର କେନ୍ଦ୍ରପୀଠ ମାର୍ଜାର କେଶରୀ ନୃସିଂହନାଥ ଭଗବାନଙ୍କର ଆଶୀର୍ବାଦ ନେଲି, ଏବଂ ଯାହାର ପର୍ଣ୍ଣତକାନୀ ତଲେ ମୋର ଜୀବନକୁ ସମର୍ପିତ କରିଛି ଜଗତଜନନୀ ମା' ଦୁର୍ଗାଙ୍କର ପାଦ ତଲେ ଆମେ ଦୁଇ ଜଣ ମୁଡ଼ିଆ ମାରିକି ଆଶୀର୍ବାଦ ନେଲୁ। ଏବଂ ଆଶୀର୍ବାଦ ନେଲା ପରେ ଏବେ ମୁଁ ଯିବି ଭୋଟ ଦେବାକୁ, ଆମେ ଦୁଇ ଜଣ ଭୋଟ ଦେବାକୁ ଯିବୁ, ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ଆମେ ତାପରେ ମୁଁ ଅନ୍ୟାନ୍ୟ ବୁଥର ମ୍ୟାନେଜମେଣ୍ଟ କେମିତି ଚାଲିଛି, ଅନ୍ୟାନ୍ୟ ଗାଁକୁ ବିଭିନ୍ନ ବୁଥକୁ ଗସ୍ତରେ ଯିବି। ଏତେ ବଡ଼ ମାହୋଲ, ଲୋକଙ୍କର ଏତେ ଉତ୍ସାହ ଉଦ୍ଦୀପନା, ମୁଁ ଯେତେ ନିର୍ବାଚନ ଲଢ଼ିଲିଣି କୌଣସି ନିର୍ବାଚନ ସମୟରେ ଏତେ ଉତ୍ସାହ ଉଦ୍ଦୀପନା ଲୋକଙ୍କୁ ମୁଁ ଦେଖିନାହିଁ। ସ୍ୱତଃ ପ୍ରବୃତ୍ତ ଭାବେ ସାଧାରଣ ଲୋକ ବି ଚାହୁଁଛି ଏଠି କୁନା ପୁରୋହିତକୁ ପଦ୍ମଫୁଲ ଚିହ୍ନକୁ ଭୋଟ ଦେବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ଅଛି, ଯେଉଁଥିପାଇଁ ବିଜୁ ଜନତା ଦଳ ଲୋକେ ପଇସା ବାଣ୍ଟୁଥିଲା ବେଳେ ଲୋକେ ହିଁ ସେମାନଙ୍କୁ ଧରୁଥିଲେ, ଗାଁ ଗାଁରେ ଯାଇକି ଲୋକେ ତାଙ୍କୁ ଅଟକ ରଖୁଥିଲେ। ଏବଂ ସେ ମୋର ଲୋକଙ୍କୁ ମୁଁ ତ ବହୁତ ଧନ୍ୟବାଦ ଦେବି, ଯେଉଁ ହିସାବରେ ମୋତେ ସମର୍ଥନ ଲୋକେ ଆଜି ପର୍ଯ୍ୟନ୍ତ ଦେଇଛନ୍ତି, ଏବଂ ଭାରତୀୟ ଜନତା ପାର୍ଟିର ଅଗଣିତ କାର୍ଯ୍ୟକର୍ତ୍ତା ଯେଉଁମାନେ ପରିଶ୍ରମ କରିଛନ୍ତି, ବିଶେଷ ଭାବେ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଢଙ୍ଗରେ ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ ଏବଂ ମୋତେ ବିଜୟୀ କରାଇବା ପାଇଁ ସବୁପ୍ରକାର କଲବଲ କୌଶଳ ସେ ମଧ୍ୟ ପ୍ରୟୋଗ କଲେ, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଏବଂ ଆଶା ରଖୁଛି ନିଶ୍ଚିତ ରୂପେ ପଦ୍ମପୁରବାସୀଙ୍କର ମୋ ଉପରେ ଆଶୀର୍ବାଦ ହେବ, ପଦ୍ମପୁରରେ ପଦ୍ମଫୁଲ ଫୁଟିବ। ଦେଖନ୍ତୁ, ମୁଁ ତ ଯାହା ମାହୋଲ ପଦ୍ମପୁରରେ ଅଛି ମୁଁ ତ ଦୃଢ଼ ନିଶ୍ଚିତ, ଲୋକଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଏବଂ ଲୋକେ ଏ ଉପନିର୍ବାଚନରେ ଲୋକଙ୍କର ମୁଡ଼୍ ଦେଖିସାରିଲେଣି, ଏ ଉପନିର୍ବାଚନରେ ଲୋକେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ମୋତେ ବିଜୟୀ କରାଇବେ, ଏ ଆଶୀର୍ବାଦ ଲୋକଙ୍କର ଅଛି। ଆଜି ଆମେ ଘରେ ସବୁ ବାପାଙ୍କର ଆମର ସ୍ୱର୍ଗତ ବାପାଙ୍କର ଆଶୀର୍ବାଦ ନେଇକି, ମାଆଙ୍କ ଆଶୀର୍ବାଦ ନେଇକି ଆମେ ନୃସିଂହନାଥ ମହାପ୍ରଭୁଙ୍କୁ ଆଉ ମା' ଜଗଜନନୀ ଦୁର୍ଗାଙ୍କ ଆଶୀର୍ବାଦ ନେଇକି ଆମେ ଭୋଟ ଦେବା ପାଇଁ ଯାଉଛୁ। ଆଉ ଆମେ ବିଶ୍ୱାସ ମାଆଙ୍କର ଉପରେ ଅଛି, ନୃସିଂହ ମହାପ୍ରଭୁଙ୍କର ବିଶ୍ୱାସ ଅଛି, ଆଉ ଯେ ଜନସାଧାରଣଙ୍କର ସମସ୍ତଙ୍କର ବି ଆମ ସାଙ୍ଗରେ ଅଛନ୍ତି, ଆଉ ମା ବିଶ୍ୱାସ ଆମର ଅଛି ଯେ ଭଗବାନ ତାମାନେ ନିଶ୍ଚୟ ଆମର ଶୁଣିବେ। ସେ ଅନୁଭୂତି କହିହେବନି, ବହୁତ କଷ୍ଟ ତାମାନେ, ତାମାନେ ବହୁତ ସଂଘର୍ଷ, ବହୁତ ଇଏ କରିଛନ୍ତି, ବାକି ସେ ଏତେ ସଂଘର୍ଷ ପରେ ବି କେତେବେଳେ ବି ହତାଶ ହେଇନାହାନ୍ତି କି ହାର ମାନିନାହାନ୍ତି, ସବୁବେଳେ ପ୍ରୋତ୍ସାହିତ ଥାଇକରି ଆକ୍ଟିଭ ରହିକି ତାମାନେ ନିଜର ଲକ୍ଷ୍ୟ ଆଗକୁ ଚାଲିଛନ୍ତି, ଲକ୍ଷ୍ୟ ଆଡ଼କୁ ସେ ଚାଲିଛନ୍ତି। ସେ ଲୋକମାନଙ୍କ ଜନସାଧାରଣଙ୍କ ପାଇଁ ହିଁ ଅଛନ୍ତି ସେ, ସେ ପ୍ରଥମେ ନିଜର କେବେ ଦେଖନ୍ତିନି, ପହିଲା ଜନସାଧାରଣଙ୍କ ଦେଖନ୍ତି, ତାଙ୍କର ସୁବିଧା ଅସୁବିଧା ବୁଝନ୍ତି, ସେ କହନ୍ତି ମୁଁ ତାଙ୍କ ପାଇଁ ହିଁ ମୁଁ ଅଛି ଆଉ ରହିବି ଆଉ ଆଗକୁ ମଧ୍ୟ ରହିବି ଆଉ ଏବେ ବି ଅଛି ବର୍ତ୍ତମାନ ବି, ଆଉ ତାଙ୍କର ସେବା ପାଇଁ ହିଁ ମୋର ଜୀବନଟା କଟିବ, ସେମାନଙ୍କର ସୁବିଧା ଅସୁବିଧା। ନିଶ୍ଚିତ ଭାବରେ ଯାହା କହୁଥିଲେ ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରଦୀପ ପୁରୋହିତ ତାଙ୍କ ସହଧର୍ମିଣୀ, କି ନିଶ୍ଚିତ ଭାବରେ ଯାହା ସେ ଇଏ କରିଛନ୍ତି ଆଜି ଯେଉଁ ପୂଜାପାଠ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଲୋକଙ୍କର ଯେଉଁ ସମର୍ଥନ ରହିବ, ଆଗାମୀ ଯେଉଁ 8 ତାରିଖ ଦିନ ଯେଉଁ ନିର୍ବାଚନର ଯେଉଁ ପ୍ରକ୍ରିୟାର ଶେଷ ପର୍ଯ୍ୟାୟର ଯେଉଁ ଗଣତି ହେବ, ସେ ଗଣତିରେ ତାଙ୍କର ଗଣତି ହେବ, ସେ ଗଣତିରେ ସେ ଯାହା ଅଛି ସେ ଗଣତିରେ ଭଲ ହେବ, ଲୋକଙ୍କର ସମର୍ଥନ ମିଳିବେ ଯାହା ଆଶା କରୁଛନ୍ତି।